ଛାତ୍ରଛାତ୍ରୀଙ୍କ ଭିତରେ ଥିବା ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଲକ୍ଷ୍ୟରେ ପୁରୀ ଜିଲ୍ଲା କାକଟପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କୁ ତିନୋଟି ବର୍ଗରେ ଭାଗ କରାଯାଇଛି, ଯଥା ଶିଶୁ ବର୍ଗ, ବାଲ ବର୍ଗ ଓ କିଶୋର ବର୍ଗ। ବିଜ୍ଞାନ ପ୍ରତି ଆଗ୍ରହ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନ, ବିଜ୍ଞାନ ଉପରେ କୁନି କୁନି ବୈଜ୍ଞାନିକଙ୍କ ଚିନ୍ତାଧାରାକୁ ଅଭିବୃଦ୍ଧ କରି ବିଜ୍ଞାନ ମେଳାର ଆୟୋଜନ କରିବା ହେଉଛି ମୂଳ ଲକ୍ଷ୍ୟ। ବିଜ୍ଞାନର ବିକାଶ ଯୋଗୁଁ ମାନବ ସଭ୍ୟତାର ବିକାଶ ସମ୍ଭବପର ହୋଇପାରିଛି। ଏଣୁ ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ ଅଟେ। ଛାତ୍ର ଜୀବନରେ ନିଜକୁ ଅଧିକ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଖାଦ୍ୟ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ପରିବହନ ଓ ଯୋଗାଯୋଗ, ପ୍ରାକୃତିକ, କୃଷି, ବିପର୍ଯ୍ୟୟ ପରିଚାଳନା, ଆଦର୍ଶ ଗଣିତ ପ୍ରଦର୍ଶନ, ବର୍ଜ୍ୟବସ୍ତୁ ପରିଚାଳନା, ସମ୍ବଳ ପରିଚାଳନା ଆଦି ବିଷୟକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୋଟ 48ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପ୍ରଣାମ, ମୁଁ ଯଶସ୍ୱିନୀ ମହାରଣା। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଦୋକାନ ଆସିଅଛି। ଆଜି ମୁଁ ଆବର୍ଜନା ବିଷୟରେ ଗୋଟେ ପ୍ରକଳ୍ପ ନେଇ ଆସିଅଛି। ଆବର୍ଜନା ଯେପରିକି ଆବର୍ଜନା ଆମ ଘରୁ ବାହାରୁଥିବା ପ୍ରତିଦିନ ଅଦରକାରୀ ପଦାର୍ଥକୁ ଆମେ ଆବର୍ଜନା ବୋଲି କହିଥାଉ। ଆବର୍ଜନା ଦୁଇ ପ୍ରକାର। ଗୋଟେ ହେଲା ଜୈବିକ ଆବର୍ଜନା, ଆଉ ଗୋଟେ ହେଲା ଅଜୈବିକ ଆବର୍ଜନା। ଜୈବିକ ଆବର୍ଜନା, ଯେଉଁ ଆବର୍ଜନା ମାଟିରେ ମିଶିଯାଏ ତାହାକୁ ଜୈବିକ ଆବର୍ଜନା କୁହାଯାଏ। ଯେଉଁ ଆବର୍ଜନା ମାଟିରେ ମିଶେ ନାହିଁ, ତାହାକୁ ଅଜୈବିକ ଆବର୍ଜନା କୁହାଯାଏ। ଅଜୈବିକ ଆବର୍ଜନା ଯେପରିକି ପ୍ଲାଷ୍ଟିକ୍, ଲୁହା, କାଚ। ପ୍ଲାଷ୍ଟିକ୍, ଲୁହା, କାଚକୁ ଆମେ ଏଣେ ତେଣେ ନ ଫୋପାଡ଼ି ତାହାକୁ ଆମେ କଳକାରଖାନା ମାଧ୍ୟମରେ ନୂତନ ପ୍ରୟୋଗ କରି ନୂତନ ପଦାର୍ଥ ତିଆରି କରି ବଜାରରେ ସୁଲଭ ମୂଲ୍ୟରେ ବିକ୍ରି କରିପାରିବା। କିନ୍ତୁ ପ୍ଲାଷ୍ଟିକ୍ର ଗୁଣ୍ଡକୁ ଆମେ ରାସ୍ତାରେ ପିଚୁ ଓ ବାଲି ସହିତ ମିଶାଇ ରାସ୍ତାରେ ପକାଇବା, କାରଣ ବର୍ଷା ଦିନ ଅଧିକାଂଶ ରାସ୍ତା ମଧ୍ୟରେ ଫାଟ ସୃଷ୍ଟି ହେବା ଦେଖାଦେଇଥାଏ। ଆମେ ପିଚୁ ଓ ବାଲି ସହିତ ପ୍ଲାଷ୍ଟିକ୍ ଗୁଣ୍ଡକୁ ରାସ୍ତାରେ ମିଶାଇ ପକାଇଲେ ରାସ୍ତାରେ ଫାଟ ସୃଷ୍ଟି ହେବ ନାହିଁ। ତାପରେ ଆମର ଅଧିକାଂଶ ଆବର୍ଜନା ମାର୍କେଟ ମାନଙ୍କ ଭିତରେ ଦେଖାଦେଇଥାଏ। ଯେପରିକି ଆମର ମାର୍କେଟ ଦୁଇ ପ୍ରକାରର, ଗୋଟେ ହେଲା ପରିବା ମାର୍କେଟ, ଆଉ ଗୋଟେ ହେଲା ମାଛ ମାର୍କେଟ। ପରିବା ମାର୍କେଟରେ ଆବର୍ଜନା, ପରିବା ଦୋକାନୀ ପରିବା ବିକି ସାରିଲା ପରେ ଯେଉଁ ଅବଶିଷ୍ଟ ପଚାସଢ଼ା ପରିବା ବଳିଥାଏ, ସେ ସେଇ ପରିବାକୁ ଏଣେ ତେଣେ ଫୋପାଡ଼ି ଦେଇଥାଏ। ଆମେ ସେ ପରିବାକୁ ଏଣେ ତେଣେ ନ ଫୋପାଡ଼ି ଗୋଟେ ଗୋଶାଳା କରିବା। ରାସ୍ତାରେ ବୁଲୁଥିବା ଗୋରୁ ଗାଈକୁ ଆଣି ସେ ଗୋଶାଳା ରଖିବା ଓ ପ୍ରତିଦିନ ପରିବା ମାର୍କେଟରୁ ପଚାସଢ଼ା ପରିବା ନେଇ ଗୋରୁ ଗାଈମାନଙ୍କୁ ଦେବା, ଯାହାଫଳରେ ଗୋରୁ ଗାଈମାନେ ଆଉ ରାସ୍ତାରେ ଖାଦ୍ୟ ପାଇଁ ବୁଲିବେ ନାହିଁ କିମ୍ବା ଆମର ଦୁର୍ଘଟଣା ମଧ୍ୟ ହେବ ନାହିଁ। ତାପରେ ଗୋରୁ ଗାଈମାନେ ଯେଉଁ ଗୋବର ମାନେ ପ୍ରସାଦ କାଣ୍ଡି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆସିଛି। ଏହି ପ୍ରୋଜେକ୍ଟର ନାମ ହେଉଛି ବର୍ଷା ଜଳ ସଂରକ୍ଷଣ ପଦ୍ଧତିକୁ ଆମେ କିପରି କରିପାରିବା। ଏକ ଘର ଉପରେ ଏକ କୁଣ୍ଡଟି ଅଛି, ଯାହାଫଳରେ କି ଯେତେବେଳେ କି ବର୍ଷା